ଗଞ୍ଜା ମଦକୁ କଠୋର ହସ୍ତରେ ଦମନ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଅବକାରୀ ନିୟମରେ ବ୍ୟାପକ ପରିବର୍ତ୍ତନ ହେବ କହିଲେ ଅବକାରୀ ମନ୍ତ୍ରୀ। ରାଜ୍ୟରେ ଡ୍ରଗ୍ସ କାରବାର ହେବ ସମ୍ପୂର୍ଣ୍ଣ ମୂଳପୋଚ। ଏନ୍ସିବି ଓ ଅବକାରୀ ବିଭାଗ କରିବେ ମିଳିତ ଅପରେସନ। ରାଜ୍ୟରେ ଚୋରାମଦ କାରବାର ଉପରେ ରୋକ ଲଗାଇବାକୁ ଆକ୍ସନ ମୋଡ଼ରେ ବିଜେପି ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ବିଭାଗ ପକ୍ଷରୁ ରେଡ୍ କରାଯାଉଥିବା ବେଳେ ଏବେ ସରକାର ନେବାକୁ ଯାଉଛନ୍ତି ଆହୁରି କଠୋର ପଦକ୍ଷେପ। ରାଜ୍ୟରେ ଯେଉଁ ସ୍ଥାନରେ ଚୋରାମଦ କାରବାର ହେଉଛି, ସେ ଦେଶୀ ହେଉ କି ବିଦେଶୀ, ତାକୁ ଦମନ କରାଯିବ। ଖୁବ୍ ଶୀଘ୍ର ଅବକାରୀ ନିୟମରେ ହେବ ବ୍ୟାପକ ପରିବର୍ତ୍ତନ। ଏନେଇ ମାନସ ମନ୍ଥନ ଚାଲିଥିବା କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦ। ଏହାସହ ଯେଉଁ ଅଞ୍ଚଳରେ ଡ୍ରଗ୍ସ କାରବାର ବଢ଼ି ଚାଲିଛି, ତା ପାଇଁ ମିଳିତ ଅପରେସନ କରାଯିବ। ଏନ୍ସିବି ସହ ଅବକାରୀ ବିଭାଗ ମିଶି ଚଢ଼ାଉ କରି ସମ୍ପୂର୍ଣ୍ଣ ମୂଳପୋଛ କରିବେ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ। ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରେ ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟି କେତେ କଡ଼ାକଡ଼ି ହୋଇପାରିବ ଏବଂ ଚୋରା ବେପାର କେତେ ବନ୍ଦ ହୋଇପାରିବ, ଏପରିକି ଯେଉଁ ଡ୍ରଗ୍ସ ଏବଂ ଅନ୍ୟଗୁଡ଼ିକର ଯେଉଁ ପ୍ରଭାବ ବିସ୍ତାର ହେଉଛି ବିଭିନ୍ନ ଅଞ୍ଚଳରେ, ଏନ୍ସିବି ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଜଏଣ୍ଟ ଅପରେସନ୍ କେମିତି ହେବ ଏବଂ ସେଗୁଡ଼ିକ ବି କେଉଁଭଳି ଭାବରେ ତାକୁ ପୁରାପୁରି ଭାବରେ ଶୂନ ସ୍ଥିତିକୁ ନିଆଯିବ, ସେ ବାବଦରେ ବି ସରକାର ତା ବାବଦରେ ବି ବ୍ରେନ୍ ଷ୍ଟର୍ମିଂ ଚାଲିଛି ଏବଂ ବହୁତ ଚର୍ଚ୍ଚା ଆଲୋଚନା ଚାଲିଛି। ସମ୍ପୂର୍ଣ୍ଣ ରୂପେ କଠୋର ପଦକ୍ଷେପ ନିଆଯିବ, ଏ କଥା ପାଇଁ ଗୋଟେ ନିଷ୍ପତ୍ତି ସରକାର ନେବାକୁ ଯାଉଛନ୍ତି। 24 ବର୍ଷ ବିଜେଡି ସରକାରରେ ହଜାର ହଜାର ବେଆଇନ ମଦବାଟି ଖୋଲି ବିଜେଡି ନେତାଙ୍କ ହାତ ପାଣ୍ଠିକୁ ମଜବୁର କରୁଥିଲେ ମଦ ମାଫିଆ। ସରକାର ସବୁ ଜାଣି ଚୁପ୍ ଥିଲେ। ସେତେବେଳେ ମଦ ଭାଟି ଭାଙ୍ଗିବା ପାଇଁ ଅଣ୍ଟା ଭିଡ଼ିଥିଲେ ମହିଳା। ଏବେ ବେଆଇନ ମଦ ବିରୋଧରେ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି ବିଜେପି ସରକାର। ଦେଶୀ ମଦ କାରବାରକୁ ଧ୍ୱଂସ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ମଦ ଭାଟି ଉପରେ ଚାଲିଛି ବୁଲ୍ଡୋଜର। ପୁରା ରାଜ୍ୟରୁ ବେଆଇନ ମଦ ନେଟୱାର୍କ ଭାଙ୍ଗିବା ପାଇଁ ରେଡ୍ ଚାଲିବ ବୋଲି ପୂର୍ବରୁ ସ୍ପଷ୍ଟ କରିଛନ୍ତି ଅବକାରୀ ମନ୍ତ୍ରୀ। ଯେଉଁଠି ବି ଚୋରା ମଦ କାରବାର ହେଉଛି, ଚୋରା ଡିଷ୍ଟିଲେରୀର ଅପରେସନ୍ ହେଉଛି, ସେଗୁଡ଼ିକୁ କଠୋର ହସ୍ତରେ ଦମନ କରାଯିବ ଏବଂ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ପାଇଁ ପୁରା ଡିପାର୍ଟମେଣ୍ଟ ତା ପାଇଁ ଯାହା ଆବଶ୍ୟକତା ଅଛି ସେ ପଦକ୍ଷେପ ନେବାକୁ ଯାଉଛି। ଏକ୍ସାଇଜ୍ ନିୟମ ଏବଂ ବିଭିନ୍ନ କଥାକୁ ନେଇକି କିଛି ରାଡିକାଲ ଚେଞ୍ଜେସ୍ ପୁରା କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ବି ବ୍ରେନ୍ ଷ୍ଟର୍ମିଂ ଚାଲିଛି। ଅଗଷ୍ଟ 20ରୁ ରାଜ୍ୟରେ ଆରମ୍ଭ ହୋଇଥିବା ବେଆଇନ ଦେଶୀ ମଦ ଭାଟି ଉପରେ ରେଡ୍ ବେଳେ ହଜାର ହଜାର ଲିଟର ମଦ ଜବତ ହେଲାଣି। ପ୍ରତିଦିନ ଜେଲ୍ ଯାଉଛନ୍ତି ପ୍ରାୟ 100 ମାଫିଆ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।